ସୁଭଦ୍ରା ହେଉଛନ୍ତି ପଞ୍ଚଦେବତାଙ୍କ ମଧ୍ୟରୁ ଅମ୍ବିକା। ସ୍ୱୟଂ ପ୍ରକଟିତ ହେଲେ ଏକାନଂଶା ଭବାନୀ ବା ଅମ୍ବିକା ଭାବରେ ପରିଚିତ ହୁଅନ୍ତି। ବୈଦିକ ସୂକ୍ତମାନଙ୍କରେ ଏକାନଂଶା ଭାବରେ ବିଦିତ ଶକ୍ତିର ପରବର୍ତ୍ତୀ ବୈଷ୍ଣବୀ ରୂପ ହିଁ ସୁଭଦ୍ରା ଅଟନ୍ତି। ମୂଳ ଶକ୍ତିର ପ୍ରତୀକ ସୁଭଦ୍ରାଙ୍କୁ ପରବର୍ତ୍ତୀ କାଳରେ ଦୁର୍ଗା ଓ ଲକ୍ଷ୍ମୀ କୁହାଯାଇଛି। ସପ୍ତଚଣ୍ଡୀ ଅନୁସାରେ ନନ୍ଦନ ଗୃହରେ ଜାତ ଯଶୋଦା ଗର୍ଭଭୂତା ଦେବୀ ହେଉଛନ୍ତି ଏକାନଂଶା। ମହାଭାରତର ବିରାଟ ପର୍ବରେ ସେ ହିଁ ପ୍ରବଳ ପ୍ରତାପୀ କଂସର ଅତ୍ୟାଚାରରୁ କୃଷ୍ଣ ବଳରାମଙ୍କୁ ରକ୍ଷା କରିଥିଲେ। ମିହିରିଙ୍କ ବୃହ ସଂହିତାରେ ବର୍ଣ୍ଣନା ରହିଛି, ଦେବୀ ଏକାନଂଶା ସୁଭଦ୍ରା ବଳଦେବ ଏବଂ କୃଷ୍ଣଙ୍କ ମଧ୍ୟରେ ଅବସ୍ଥିତା। ତାଙ୍କର ବାମ ହସ୍ତ କଟି ସଂଲଗ୍ନ ଓ ଦକ୍ଷିଣ ହସ୍ତରେ ଏକ ପଦ୍ମଫୁଲ ଧାରଣ କରିଛନ୍ତି। ତ୍ରିକାଣ୍ଡ ଶେଷରେ ଏକାନଂଶାକୁ ଯାଦବୀ ବୋଲି ବର୍ଣ୍ଣନା କରାଯାଇଛି। ସୁଭଦ୍ରା ଭବାନୀ, ଭବତାରିଣୀ ଏବଂ ସର୍ବଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ର ହ୍ଲିଙ୍ଗରେ ପୂଜା କରାଯାଏ।